ପରିବାରର ଆର୍ଥିକ ଅଭାବ ଅନଟନ ଭିତରେ ସତ ଯେପରି ପେଶି ହୋଇଯାଇଛି ନିଜର ସୁନେଲି ଭବିଷ୍ୟତ ଗଠନ କରିବାର ଲକ୍ଷ୍ୟ, ତଥାପି ସେ ହାରିନାହାନ୍ତି। ଯେତେବେଳେ ପ୍ରଥମରୁ ସ୍କୁଲ ବେଳରୁ ପାଠ ପଢ଼ିଲା ବେଳୁ ଇଚ୍ଛା ଥିଲା ଜଣେ ସେବିକା ଭାବରେ ଜଣେ ଡାକ୍ତର ଭାବେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜର ସ୍ୱପ୍ନ ଥିଲା ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ସେଥିପାଇଁ ସେ ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ପ୍ଲସ୍ ଟୁ ଶିକ୍ଷା ମଧ୍ୟ ଭଲ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ନିଟ୍ ପରୀକ୍ଷା ଦେବା ପାଇଁ ବାରମ୍ବାର ଚେଷ୍ଟା କରି ଦୁଇ ଥର ପରେ ମଧ୍ୟ ତୃତୀୟ ଥରକୁ ସେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। କିନ୍ତୁ ଆଜି ସବୁଠୁ ବଡ଼ ବିଷୟ ହେଲା ଯେ ସିନା ନିଟ୍ରେ ସେ କ୍ୱାଲିଫାଇ ନିଜକୁ କଲେ, ଏବେ ଡାକ୍ତର ହେବାର ଯେଉଁ ସ୍ୱପ୍ନ ଥିଲା ସେଟାକୁ କେମିତି ସଫଳ କରିବେ, ଦରକାର ଏବେ ଅର୍ଥର ଆବଶ୍ୟକତା ଅଛି ନିଜକୁ ଡାକ୍ତର ପଢ଼ାଇବା ପାଇଁ। ଆଲୋଚନା କରିବା ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ସୁନା ଝିଅ ଶୁଭଲିଙ୍କ ବିଷୟରେ ସବିଶେଷ କଥା ଆଲୋଚନା କରିବା। ଯେ ପ୍ରଥମତଃ ଆପଣଙ୍କର ସୁନେଲି ଭବିଷ୍ୟତ ପାଇଁ ଆମେ ଏବେଠାରୁ ଆପଣଙ୍କୁ କାମନା କରିବୁ। ଜିଲ୍ଲାପାଳଙ୍କ ପାଖକୁ ଆସୁଛନ୍ତି, ଭେଟିବେ, ଆପଣ କିଛି ଆର୍ଥିକ ସାହାଯ୍ୟ ଆଶା କରିବେ। ଛୋଟବେଳୁ କେତେ ପାଠ ପଢ଼ିବା ପ୍ରତି ଆପଣଙ୍କର ଆଗ୍ରହ ଥିଲା? ଛୋଟବେଳୁ ପାଠ ପଢ଼ିବା ପାଇଁ ମୋର ବହୁତ ଆଗ୍ରହ ଥିଲା, ଆଉ ମୁଁ 9th କ୍ଲାସ୍ରୁ ମୋର ଡକ୍ଟର ହେବା ପାଇଁ ବହୁତ ଇଚ୍ଛା ହେଲା। ସମସ୍ତଙ୍କୁ ଡକ୍ଟରଙ୍କୁ ଦେଖିକି, ସମସ୍ତେ ଯେମିତି ଲୋକଙ୍କୁ ସେବା କରୁଛନ୍ତି ସେଇଟା ଦେଖିକି, ଆଉ ମୋତେ ହ୍ୱାଇଟ୍ କୋଟ୍ ଆଉ ଷ୍ଟେଥୋସ୍କୋପ୍ ବହୁତ ପସନ୍ଦ, ଆଉ ଲୋକମାନଙ୍କ ସେବା କରିବା, ସେଇଥିପାଇଁ ମୁଁ ଛୋଟବେଳୁ ମୋ ମନରେ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ। ଆଉ ତାପରେ ମୁଁ ପାଠପଢ଼ା ଶେଷ କରିବା ପରେ, ପ୍ଲସ୍ ଟୁ ସରିବା ପରେ ଘରେ ଜଣାଇଥିଲି ନିଟ୍ ପରୀକ୍ଷା ଦେବା ପାଇଁ। ତାପରେ କୋଚିଂ ନେଇଥିଲି ଦୁଇ ବର୍ଷ, ଦୁଇ ଥର ଅସଫଳ ହେବା ପରେ ତୃତୀୟ ଥର ମୁଁ ନିଟ୍ କ୍ରାକ୍ କଲି। ଆଚ୍ଛା, କେତେବେଳେ ମନ ସେମିତି ପଛେଇ ଯାଇଛି, ବାପା ମାଆଙ୍କର ରୋଜଗାର ହୁଏତ କମ୍ ହୋଇପାରେ, କିନ୍ତୁ ବାପା କେବେ ଆପଣଙ୍କୁ ଅଣଦେଖା କରିଛନ୍ତି କି ଯେ ମା ଡାକ୍ତର ହଉନି, ଆମର ଯଦି ଖୁବ୍ କମ୍ ଚଳିବା ଆଉ ଅଲଗା ଚାକିରି କର, ସେମିତି କିଛି ବାପା ଯାଇଛନ୍ତି? ଯେବେ ପ୍ରଥମ ଆଟେମ୍ପ୍ଟରେ ମୁଁ ପାଇନଥିଲି ସେତେବେଳେ ବାପା ମାଆ ଡରି ଯାଇଥିଲେ, ଆଉ ସେତେବେଳେ ମାନେ ଘର ଲୋକ ଆଉ ସମସ୍ତେ ବନ୍ଧୁ ସେମାନେ କହୁଥିଲେ ଯେ BSc ନର୍ସିଂରେ ଆଡ଼ମିସନ୍ କରିବା ପାଇଁ। କିନ୍ତୁ ତାପରେ ମୋ ମନୋବଳ ଦେଖି ଆଉ ମୋ ସାର୍ଙ୍କ କଥା ଶୁଣି, ଯେହେତୁ ସାହାଯ୍ୟ କରିଥିଲେ, ତାଙ୍କ କଥା ଶୁଣିବା ପରେ ସମସ୍ତଙ୍କ ମନରେ ସାହସ ଆସିଥିଲା, ଆଉ ସେମାନେ ପୁଣି ଥରେ ମୋତେ ଆଉ ଥରେ ପ୍ରିପାରେସନ୍ କରିବା ପାଇଁ ଦେଲେ। ଯେତେବେଳେ ଆପଣଙ୍କ ଝିଅର ଇଚ୍ଛାକୁ ଆପଣ ଦେଖିଥିଲେ, ଛୋଟବେଳେ ଆପଣଙ୍କ ଝିଅର ଇଚ୍ଛାକୁ ଦେଖିଛନ୍ତି, ତାପରେ ଆପଣଙ୍କ ଯଦିଓ ରୋଜଗାର କମ୍, ତଥାପି ଆପଣ ଜଣେ ପିତା ହିସାବରୁ ଆପଣ ରୋଜଗାରକୁ ଲୁଚେଇ ଝିଅକୁ ପାଠ ପଢ଼ୁଥିବେ, କେତେ କଷ୍ଟ ହୁଏ ସେତେବେଳେ ଆପଣଙ୍କୁ ରୋଜଗାର କରିବା ପାଇଁ? ବହୁତ କଷ୍ଟ ହୁଏ, ତଥାପି ମୁଁ ତାକୁ ନିଟ୍ କୋଚିଂ ନେଇ ପାଠ ପଢ଼ିବା ପାଇଁ ଆଗେଇବା ପାଇଁ ମୁଁ ତାକୁ ଉତ୍ସାହ ଦେଇଥିଲି। ଆପଣଙ୍କର ଦେହ ମଧ୍ୟ ଖରାପ, ଆମେ ଦେଖୁଛୁ ଯେ ଆପଣଙ୍କ ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହୋଇଛି, ଏହା ଭିତରେ ଆପଣଙ୍କ ଦେହକୁ ଜଗିବେ ନା ସେପଟେ ପିଲାକୁ ଦେଖିବେ, ପରିବାର ମଧ୍ୟ ଚଳାଇବାକୁ ପଡ଼ିବ, ଯେଉଁ କଷ୍ଟ ହେଉଛି, ଆପଣ ଜିଲ୍ଲାପାଳଙ୍କୁ ଆଜି କ'ଣ ନିବେଦନ କରିବେ? ଆଜି ଜିଲ୍ଲାପାଳଙ୍କୁ ନିବେଦନ କରିବି ଯେ ମୋର ହାର୍ଟ ସର୍ଜରୀ, ବର୍ତ୍ତମାନ ମୁଁ 2 ମାସ ହେଲା ଘରେ ବସିଛି, ମୋ ଝିଅର ପାଠ ପଢ଼ିବା ପାଇଁ ଆଡ଼ମିସନ୍ ଫିସ୍ ଆଗକୁ ଦରକାର, ପାଠ ପଢ଼ିବା ପାଇଁ ବହୁତ ପଇସା ଦରକାର, କିଛି ମୋତେ ଜିଲ୍ଲାପାଳ ଆର୍ଥିକ ସହାୟତା ଦେବା ପାଇଁ ମୁଁ ଅନୁରୋଧ କରିବି। ପିତା ହିସାବରୁ ଆପଣ ଚାହିଁବେ ଯେତେ କଷ୍ଟ ପଡ଼ୁ ବରଂ ଝିଅର ଭବିଷ୍ୟତ ସୁନେଲି ଭବିଷ୍ୟତ? ହଁ, ମୁଁ ପିତା ହିସାବରେ ମୋ ତା'ର ଭବିଷ୍ୟତ ନଷ୍ଟ କରିବାକୁ ଚାହିଁବି ନାହିଁ, ଯେକୌଣସି ଚେଷ୍ଟା ବଳରେ ତାକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚାଇବି। ତାଙ୍କ ପିତାଙ୍କ କଥା ଶୁଣିଥିଲେ, ତାଙ୍କ ମାଆଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଜଣେ ମା ହୋଇ ଝିଅର ଭବିଷ୍ୟତ କେମିତି କାମନା କରୁଛନ୍ତି? ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ସେମାନେ ବଢ଼ିଛନ୍ତି, ଅଭାବ ଅନାଟନ ଭିତରେ, ଯେହେତୁ ମୋ ସ୍ୱାମୀ ଜଣେ ଫେରି କରନ୍ତି, ସେ ସ୍ୱଳ୍ପ ରୋଜଗାର ଭିତରେ 3 ପିଲାଙ୍କୁ ମଣିଷ କରିବା ବହୁତ କଷ୍ଟ ହୋଇପଡ଼ିଥିଲା, ତଥାପି ସବୁ ବାଧାବିଘ୍ନକୁ ଏଡ଼େଇକି ଆଜି ଶୁଭଲକ୍ଷ୍ମୀ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ଆଉ ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବି, ଆଉ ମୋର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛି ମୋ ଝିଅର ପାଠପଢ଼ା ପାଇଁ, ଆଉ ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ। ସେମାନେ ମୋତେ ଯାହା ସାହାଯ୍ୟ କରିବେ ମୁଁ ତାକୁ ସାଧାରେ ଗ୍ରହଣ କରି ମୋ ପିଲାକୁ ଆଗେଇବା ପାଇଁ ମୁଁ ପ୍ରସ୍ତୁତ ହେବି। ଆଉ ତେବେ ଶୁଭଲକ୍ଷ୍ମୀ, ଆପଣଙ୍କୁ ଶେଷ ପ୍ରତିଜ୍ଞା ଚାହିଁବୁ ଯେ ଡାକ୍ତର ହେବାର ସ୍ୱପ୍ନ ଅଛି, ଯେତେ କଷ୍ଟ ପଡ଼ୁ ବରଂ ବାପା ମାଆ ଆପଣଙ୍କୁ ଡାକ୍ତର କରିବେ, ଯଦିଓ ସମୁଦ୍ରକୁ ସଂଖ୍ୟା ଭଳି ଜିଲ୍ଲା ପ୍ରଶାସନ ସାହାଯ୍ୟ ଆପଣଙ୍କୁ ନାହିଁ ଅଣ୍ଟିବନି, ଆପଣ ହୁଏତ ଷ୍ଟଡି ଲୋନ୍ ପାଇଁ ଚେଷ୍ଟା କରିବେ, ଭବିଷ୍ୟତରେ ଡାକ୍ତର ହୋଇ କଷ୍ଟକୁ ଭୁଲିଯିବେ ନା ଲୋକମାନଙ୍କ ସେବାରେ ନିଜକୁ? ନା, ଏଇ କଷ୍ଟକୁ ମୁଁ କେବେ ଭୁଲିବିନି। ମୁଁ ଦେଖୁଛି ମୋ ଭଳି ଆହୁରି ବି କେତେ ପିଲା ଅଛନ୍ତି, ଆହୁରି ବି କେତେ ବାପା ମାଆ ଅଛନ୍ତି, ସେମାନେ ତାଙ୍କ ପିଲାଙ୍କୁ କେହି କେହି ଆଗକୁ ନେଇପାରୁଛନ୍ତି, କେହି କେହି ଏଇ ଅର୍ଥର ସମସ୍ୟା ପାଇଁ ତାଙ୍କ ପିଲାଙ୍କୁ ଆଗକୁ ନେଇପାରୁନାହାନ୍ତି, ତ ମୁଁ ଚେଷ୍ଟା କରିବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଶୁଣିଥିଲେ ସୁନା ଝିଅ ଶୁଭଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରତିକ୍ରିୟା, ନିଜ ପରିବାରର ମଧ୍ୟ ସେମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ
पाखक निजक नवेदन करेंगे जे तर जो डाक्तर होवार स्वप्न अच्छी से साकार करने जिलापा कि मात्र साय करेंगे आम आशा रखु जिलापा केवल किसी रेडक्रस रू साइ से चुप बस न बसतु और किसी स्टडी लोन रम दे दिंतु और खूब कम सुधर स्टडी लोन कले झीटे आज डाक्तर होवार स्वप्न तार साकार हो पार। केन्द्रापड़ सुशांत नायक अर्गस न्यूज़।